ନମସ୍କାର। ଏପ୍ରିଲ 22 2022 ମସିହାରେ ଅନ୍ନପାଳ ଭଦ୍ରକରେ ମୁଁ ସୋରୁମ୍ ଗୋଟେ ଖୋଲିଥିଲି। ଶ୍ରୀ ଜଗନ୍ନାଥ ଜୁଏଲର୍ସ ଗୋଟେ ଜୁଏଲର୍ସ ସୋରୁମ୍ ଖୋଲିଥିଲା। 2022 କାଲି 22 ତାରିଖ 2026 ଅଲରେଡ଼ି 4 ବର୍ଷ ହେଇଗଲାଣି। କାଲି 5 ବର୍ଷ ଆରମ୍ଭ ହେଉଛି। ଏଇ 4 ବର୍ଷରେ ଅନ୍ନପାଳ ମାର୍କେଟ ପାଖାପାଖି ମାର୍କେଟର ଲୋକମାନଙ୍କର କୃପାରୁ ବା ତାଙ୍କ ଭଲ ପାଇବା ତାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ସେମାନେ ସମସ୍ତେ ଦୋକାନକୁ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ବା ନ ଆସୁଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆପଣଙ୍କ ପାଇଁ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ଆପଣଙ୍କୁ ବେଟର୍ ସର୍ଭିସ୍ ଦେବା ପାଇଁ ମୁଁ ଏଇ ସୋରୁମ୍ଟା ଖୋଲିଥିଲି। ବର୍ତ୍ତମାନ ଖରା ସମୟ ଅଛି। ଆପଣ ଅଲଗା ଆଗରୁ କ'ଣ ସବୁ ଜିନିଷ କିଣିବା ପାଇଁ ଭଦ୍ରକ ଯାଉଥିଲେ, ଏବେ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ହିଁ ଆପଣଙ୍କୁ ସର୍ଭିସ୍ ପ୍ରଦାନ କରିବା ପାଇଁ ଆମେ ଏଇ ସୋରୁମ୍ଟା ଖୋଲିଥିଲୁ। ଯାହା ହେଉ ଆପଣମାନେ ଆସୁଛନ୍ତି, ଆମ ପାଖରୁ ଜିନିଷ ନେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ହେଉଛି ମୋର ଦୋକାନ ପୂଜା, ଏପ୍ରିଲ 22 ତାରିଖ। ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଆମ ପାଖକୁ ଆଶୀର୍ବାଦ କରନ୍ତୁ। ଆପଣ ଜିନିଷ ନିଅନ୍ତୁ ବା ନ ନିଅନ୍ତୁ ସେଥିରେ କିଛି ନାହିଁ, ଆପଣ ଦୋକାନକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ, ସେତିକି ହିଁ କହିବି। ଆଉ ଏଇ 4 ବର୍ଷ ପାଇଁ ଏଇ 4 ବର୍ଷରେ ଆପଣଙ୍କ ପାଖରୁ ମୁଁ ବହୁତ ଜିନିଷ ଶିଖିଛି, ଆଉ ଚେଷ୍ଟା କରୁଛି। ଯଦି ବି କିଛି ମୋର ଭୁଲ ଥାଏ, କୌଣସି ଇଣ୍ଟେନ୍ସନାଲି ଆମେ କୌଣସି ଭୁଲ କରିନଥାଉ, ଯଦି ବି କିଛି ଭୁଲ ଥାଏ ଆପଣଙ୍କର ଛୋଟ ଭାଇ ବା ଆପଣ ପୁଅ ଭାବି ଯାହା ବି ଭାବି ମୋତେ କ୍ଷମା କରିଦେବେ। ଆଉ ମୋତେ କିଛି ଶିଖିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି କିଛି ମୋର ଭୁଲ ବି ଥିବ ମୋତେ ଆଉ ଥରେ ସୁଯୋଗ ଦିଅନ୍ତୁ। ମୋର ବି ସେତେ ଅଭିଜ୍ଞତା ନାହିଁ, କିଛି ଜିନିଷ ମୁଁ ଜାଣିବି ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏ ଜିନିଷ ମୁଁ ଭୁଲ କରୁଛି, ଯଦି ଆପଣ ଚାହୁଁଛନ୍ତି ମୋତେ କିଛି ସଜେସନ୍ ବି ଦେଇପାରିବେ। ମୋ ମୋବାଇଲ ନମ୍ବର ମୁଁ ମେନସନ୍ କରିଦେବି। କିଛି ଯଦି ଲାଗୁଛି ମୁଁ କିଛି ଭୁଲ କରୁଛି ଆପଣ ମୋତେ ସଜେସନ୍ ଦିଅନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେ ଜିନିଷ ଲଗାଇବା ପାଇଁ, ମୋ ଲାଇଫରେ ଲଗାଇବା ପାଇଁ, ଦୋକାନ ଲଗାଇବା ପାଇଁ। ଆଉ ଦୋକାନ ପୂଜା ସମସ୍ତଙ୍କୁ ଅନୁରୋଧ, ଦୋକାନକୁ ଆସନ୍ତୁ, ପ୍ରସାଦ ପାଆନ୍ତୁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।